ବଜାରରୁ ଯେବେ ବି ଘରକୁ ଏଇ ଛୋଟ ଆଳୁ ଅଣାଯାଏ, ଏଇ ଆଳୁ କଷାକୁ ମୁଁ 2-3 ଥର ନିଶ୍ଚିତ ବନାଏ। ଆକୁ ବନେଇବା ଏତେ ସହଜ, ମାତ୍ର 5 ମିନିଟ୍ ଭିତରେ ତିଆରି ହୋଇଯାଏ। ଆକୁ ଆପଣ ଛୁଆଙ୍କ ଟିଫିନ୍ରେ ଦେଇପାରିବେ, ଛୁଆମାନେ ବି ଆକୁ ବହୁତ ଖୁସିରେ ଖାଇବେ। ନା ଏତେ ପିଆଜ ପଡ଼ିବ, ନା ଟମାଟର ପଡ଼ିବ, ତଥାପି ଆର ସ୍ୱାଦ ଆପଣଙ୍କର ପାଟିରୁ ଛାଡ଼ିବନି। ଥରେ ମୋ କଥାରେ ଏ ଆଳୁ କଷାକୁ ବନେଇକି ଖାଆନ୍ତୁ, ତାପରେ ମୋତେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ମୋ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ମୋ ରୋଷେଇକୁ କେଉଁ କେଉଁ ଜାଗାରୁ ଦେଖୁଛନ୍ତି ମୋତେ କମେଣ୍ଟ କରିକି ନିଶ୍ଚିତ ଜଣାନ୍ତୁ। ତା ସହିତ ଫେସବୁକ୍ ପେଜ୍ରେ ଦେଖୁଥିଲେ ସେଠି ବି ଫଲୋ କରନ୍ତୁ। ନମସ୍କାର, ଆନନ୍ଦ ଭୋଜନ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ସବୁଠୁ ସହଜ, ବହୁତ ହି ସୁଆଦିଆ ପୁରା ଚଟପଟା ଆଳୁ କଷା ବନେଇବା ପାଇଁ ପ୍ରଥମେ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ କୁକର୍ ରଖିଦେବି। କୁକର୍ରେ ଆମେ ପ୍ରଥମେ ଆଳୁକୁ ସିଝେଇବା। କୁକର୍ ରଖିଲା ପରେ ଏବେ ଏଥିରେ ପ୍ରାୟ 500 ଗ୍ରାମ ଭଳିଆ ଛୋଟ ସାଇଜ୍ର ଆଳୁକୁ ଦେଇଦେବା। ଏମିତି ଛୋଟ ଆଳୁରେ ଆଳୁ କଷା ବନେଇଲେ ଖାଇବାକୁ ବେଶୀ ଭଲ ଲାଗେ। ତା ସହିତ 1 ଗ୍ଲାସ୍ ଭଳିଆ ପାଣି ଦେଇଦେବା। ଧ୍ୟାନ ରଖିବେ, ଆଳୁକୁ ସିଝେଇଲା ବେଳେ ବେଶୀ ପାଣି ଦେବେନି, ନହେଲେ ପାଣି କୁକର୍ରୁ ବାହାରିବାକୁ ଲାଗିବ। ପାଣି ଦେଇସାରିଲା ପରେ ଏବେ ଏଥିରେ ଅଳ୍ପ ଟିକିଏ ଲୁଣ ଦେଇଦେବା, ତାକି ଆଳୁ ସାଧା ଲାଗିବନି। ଲୁଣ ଦେଲା ପରେ ଏବେ ଏହାକୁ ସେଇ ଚାମଚରେ ଟିକିଏ ଗୋଳେଇଦେବା। ଗୋଳେଇକି କୁକର୍ର କଭର୍କୁ ଦେଇକି 1 ସିଟି ଦେବା। 1 ସିଟିରେ ହିଁ ଆଳୁ ସିଝିଯିବ। ଯେହେତୁ ଏଇଟା ଛୋଟ ସାଇଜ୍ର ଆଳୁ, ସେଥିପାଇଁ 1ରୁ ବେଶୀ ସିଟି ଦେଲେ ଆଳୁ ଓଭରକୁକ୍ ହୋଇଯିବ। ଏବେ ଚାଲନ୍ତୁ ଆମେ ଏ ଆଳୁ କଷାରେ ବନେଇବା ପାଇଁ ଗୋଟେ ଗୁଣ୍ଡ ମସଲାକୁ ବନେଇବା। ସେଥିପାଇଁ ଦେଖନ୍ତୁ, ମୁଁ ଏଠି ଆଉ ଗୋଟେ ସାଇଡ଼୍ରେ ଗ୍ୟାସ୍ ଅନ୍ କରିକି ଗୋଟେ ଛୋଟ ଫ୍ରାଏପେନ୍ ରଖିଦେଇଛି। ପ୍ରଥମେ ପ୍ୟାନ୍ରେ ଦେବି 1 ଚାମଚ ଗୋଟା ଧନିଆ, ତା ସହିତ 1 ଚାମଚ ଗୋଟା ଜିରା, ତା ସହିତ 1 ଛୋଟ ଚାମଚ କଳା ସୋରିଷ, ତା ସହିତ 1/2 ଛୋଟ ଚାମଚ ଗୋଲମରିଚ। ଏବେ ସବୁକୁ ଟିକିଏ ସମୟ ପାଇଁ ଭାଜିଦେବା, ବେଶୀ ଭାଜିବେନି, ଖାଲି ହାତକୁ ଅଳ୍ପ ଗରମ ଲାଗିବ ସେତିକି ହିଁ ଭାଜିବେ। ଯଦି ବେଶୀ ଭାଜିଦେବେ ବା କଲର୍ ଚେଞ୍ଜ କରିଦେବେ, ତାହେଲେ ଗୁଣ୍ଡ ମସଲା ପିତା ଲାଗିବ। ଏଠି ଦେଖନ୍ତୁ, ଏ ଗୋଟା ମସଲା ଅଳ୍ପ ଭାଜି ହୋଇଗଲାଣି, ଆଠୁ ବେଶୀ ଭାଜିବନି। ଏବେ ଏହାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। କଲା ପରେ ଅଳ୍ପ ଥଣ୍ଡା କରିକି ମିକ୍ସିରେ ପୁରା ଫାଇନ୍କି ଗୁଣ୍ଡ କରିଦେବା। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍କୁ ଯିବା ବା ଆଳୁ କଷା ବନେଇବା ଆରମ୍ଭ କରିବା। ସେଥିପାଇଁ ମୁଁ ଆଉ ଥରେ ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ରଖିଦେବି। ପ୍ରଥମେ କଡ଼େଇରେ ଦେବି 2-3 ବଡ଼ ଚାମଚ ସୋରିଷ ତେଲ। ସୋରିଷ ତେଲକୁ ଭଲସେ ଗରମ କରିବା, ଯେମିତି ତେଲ ଗରମ ହୋଇଯିବ। ଏବେ ଫ୍ଲେମ୍କୁ ଲୋରେ କରିକି କିଛି ଗୋଟା ଶୁଖିଲା ଲଙ୍କା ପକାଇବା। ମୁଁ ଏଠି 3-4 ଶୁଖିଲା ଲଙ୍କା ପକାଇଛି। ତା ସହିତ ଏଥିରେ 1.5 ଚାମଚ ଭଳିଆ କଟା ରସୁଣ ପକାଇବା। ତା ସହିତ କିଛି କଟା କଞ୍ଚା ଲଙ୍କା ପକାଇବା। ଆପଣ ଯେତିକି ରାଗ ଖାଉଥିବେ ସେଇ ଅନୁସାରେ ଏଥିରେ ଲଙ୍କା ପକାଇବେ। ଏବେ ସବୁକୁ 1 ମିନିଟ୍ ପାଇଁ ଭାଜିଦେବା, ତାକି ରସୁଣ ଟିକିଏ ଭାଜି ହୋଇଯିବ। ଏବେ ଆମେ ଏଥିରେ ଗୁଣ୍ଡ ମସଲା ପକାଇବା। ଗୁଣ୍ଡ ମସଲାରେ ପଡ଼ିବ 1/4 ଟିସ୍ପୁନ୍ ହଳଦୀ ଗୁଣ୍ଡ, 1/4 ଟିସ୍ପୁନ୍ ରାଗ ଲଙ୍କା ଗୁଣ୍ଡ। ରାଗ ଲଙ୍କା ନିଜ ଟେଷ୍ଟ ଅନୁସାରେ ପକାଇବେ। ତା ସହିତ ରଙ୍ଗ ପାଇଁ ପକାଇବା 1 ଛୋଟ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ। ତା ସହିତ ଚଟପଟା ଆଉ ଖଟା ଟେଷ୍ଟ ପାଇଁ 1/4 ଟିସ୍ପୁନ୍ ଆମଚୁର ପାଉଡ଼ର ପକାଇବା। ଯେହେତୁ ଆମେ ଏଥିରେ ଟମାଟର ପକାଉନି, ସେଥିପାଇଁ ଆମଚୁର ନିଶ୍ଚିତ ପକାଇବେ। ଏବେ ସବୁକୁ ଚାମଚରେ ଟିକିଏ ସମୟ ଗୋଳେଇଦେବା। ଯଦି ଗୁଣ୍ଡ ମସଲା ପକାଇଲା ବେଳେ ଆପଣଙ୍କୁ ଲାଗିବ ତେଲ ବେଶୀ ଗରମ ଅଛି, ତାହେଲେ ଫ୍ଲେମ୍କୁ ଅଫ୍ କରିଦେବେ, ତାପରେ ଗୁଣ୍ଡ ମସଲା ପକାଇବେ। ଗୁଣ୍ଡ ମସଲାକୁ ଗୋଳେଇ ସାରିଲା ପରେ ସାଙ୍ଗେ ସାଙ୍ଗେ ଏଥିରେ ସିଝା ଆଳୁକୁ ପକାଇଦେବା। ମୁଁ ଆଳୁକୁ ଥଣ୍ଡା ହେଲା ପରେ ଚୋପା ଛଡ଼େଇକି ନେଇ ଆସିଛି। ତା ସହିତ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା।
ତା ସହିତ ଆଗରୁ ଯେଉଁ ଗୋଟା ମସଲା ଭାଜିଥିଲେ ତାକୁ ପୁରା ଫାଇନ୍ ଗୁଣ୍ଡ କରିକି ନେଇ ଆସିଛି। ଏବେ ସବୁତକ ଗୁଣ୍ଡ ମସଲାକୁ ଏ ଆଳୁ ସହିତ ପକାଇଦେବା। ପକାଇ ସାରିଲା ପରେ ଆକୁ ଲୋ ଫ୍ଲେମ୍ରେ 2-3 ମିନିଟ୍ ପାଇଁ ଭାଜିବା। ମୁଁ ଏଠି ଆଳୁକୁ ଗୋଟା ପକାଇଛି, ଏମିତି ହିଁ ଆଳୁ କଷା ଖାଇବାକୁ ଭଲ ଲାଗେ, ତଥାପି ଆପଣ ଚାହିଁଲେ ମଝିରୁ ଖାଲି 2 ଫଳ କରିପାରିବେ। ଏବେ ଲାଷ୍ଟରେ ଏଥିରେ କିଛି ଧନିଆ ପତ୍ର ପକାଇବା। ପକାଇ ସାରିଲା ପରେ ଆଳୁ କଷାକୁ ପୁଣି ଥରେ ଭଲସେ ଗୋଳେଇକି ଫ୍ଲେମ୍କୁ ଅଫ୍ କରିଦେବା। ଦେଖିଲେ ନା ଏଇ ଆଳୁ କଷା ବନାଇବା କେତେ ସହଜ। ଆକୁ ଆପଣ ସକାଳ ଜଳଖିଆରେ ଝଟପଟ ବନାଇକି ଛୁଆଙ୍କ ଟିଫିନ୍ରେ ବି ଦେଇପାରିବେ। ଛୁଆ ଆକୁ ଥରେ ଖାଇଲେ ଦେଖିବେ ବାର ବାର ବନାଇବାକୁ ଡିମାଣ୍ଡ କରିବେ। ମୁଁ ତ ଆଜି ଆକୁ ରାତିର ଖାଇବାରେ ବନାଇଥିଲି, ମୋ ଘରେ ଛୁଆମାନେ ବହୁତ ଖୁସିରେ ଖାଇଲେ। ଆଶା କରୁଛି ଆଜିର ଆଳୁ କଷା ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ସେଥିପାଇଁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ଫେସବୁକ୍ ପେଜ୍ରେ ଦେଖୁଥିଲେ ସେଠି ବି ଫଲୋ କରନ୍ତୁ। ଏବେ ଆକୁ ଜଲ୍ଦି ଜଲ୍ଦି ଘରେ ଯାଇ ବନାନ୍ତୁ, ଆଉ କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାନ୍ତୁ। ଆଜି ପାଇଁ ଏତିକି, ବହୁତ ଶୀଘ୍ର ପୁଣି ଆସିବି ଗୋଟେ ନୂଆ ରୋଷେଇ ସହିତ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।